ଟ୍ୱେଣ୍ଟିଙ୍କ ନୂଆ ଫଣ୍ଡା ଗେମ୍ ଜିହାଦ। ପାକିସ୍ତାନୀଙ୍କ ଟାର୍ଗେଟରେ ଗେମିଂ ଆପ୍। ସ୍କାନରରେ ଅଛନ୍ତି ଶତାଧିକ ହିନ୍ଦୁ ଛୋଟ ପିଲା। ଅନଲାଇନ୍ ଗେମ୍ ମାଧ୍ୟମରେ ଧର୍ମ ପରିବର୍ତ୍ତନର ଟାର୍ଗେଟ। ଖେଳ ଖେଳରେ ଧର୍ମାନ୍ତିକରଣ ପାଇଁ କରାଯାଉଛି ବ୍ରେନ୍ୱାଶ। ସେବେ ଲଭ୍ ଜିହାଦ, ଆଉ ଏବେ ଗେମ୍ ଜିହାଦ। ସେବେ ହିନ୍ଦୁ ଝିଅ, ଆଉ ଏବେ କୁନି କୁନି ହିନ୍ଦୁ ଛୁଆ। ଗାଜିଆବାଦରୁ ନେଇ ପ୍ରୟାଗରାଜ, ସବୁଠି ଥିଲା ଗେମିଂ ଜିହାଦର ଚିତ୍ର। ଅନଲାଇନ୍ ଗେମ୍କୁ ମୋହରା ବନାଇ ଗଜବା ଏ ହିନ୍ଦର ହେଉଥିଲା ପ୍ଲାନିଂ। ଛୋଟ ଛୋଟ ହିନ୍ଦୁ ପିଲାଙ୍କ ମୁଣ୍ଡରେ ଭର୍ତ୍ତି କରାଯାଉଥିଲା ଜିହାଦର ବିଷ। ଆଉ ଲିଙ୍କ ଦେଶର ପାଞ୍ଚ ରାଜ୍ୟ ଓ ଆତଙ୍କିସ୍ତାନ ପାକିସ୍ତାନ ସହ ରହିଛି। ଏହି ମାଷ୍ଟରମାଇଣ୍ଡ ଗେମିଂ ଜିହାଦର ଏଭଳି ବିଷ ଖେଳାଇଥିଲା ଯେ ପିଲା ଘରେ ଜିମ୍ ଯାଉଛି କହି ମସଜିଦରେ ନମାଜ ପଢ଼ୁଥିଲା, ସେ ବି ପୁଣି ଦିନକୁ ପାଞ୍ଚ ପାଞ୍ଚ ଥର। ଆଉ କିଛି କିଛି ପିଲା ତ ନିଜ ପରିବାରକୁ ଏଭଳି ଧମକ ଦେବା ଆରମ୍ଭ କରିଦେଇଥିଲେ ଯେ ଯଦି ଏ ସମ୍ବନ୍ଧରେ ତାଙ୍କୁ କିଛି ପଚରାଯିବ ତେବେ ସେ ଘର ଛାଡ଼ି ଚାଲିଯିବେ। ଖାଲି ସେତିକି ନୁହଁ, ଘର ଛାଡ଼ିଲା ପରେ ପିଲା ଯାଇ ମସଜିଦରେ ରହିବ ବୋଲି କହିଥିଲା। କିନ୍ତୁ କଥାରେ ଥାଏ ନା, ଚୋର ଘର ସବୁବେଳେ ଅନ୍ଧାର ରୁହେନି। ମାମଲା ଦିନକୁ ଦିନ ସଙ୍ଗୀନ ହେବା ପରେ ସବୁ ସତ ପଦାରେ ପଡ଼ିଥିଲା, ଯାହାକି ଖୁବ୍ ଭୟଙ୍କର ଥିଲା। ଅନେକ ପିଲାଙ୍କ ପରିବାର ଲୋକ ଜାଣିବାକୁ ପାଇଲେ ଯେ ଗେମିଂ ଆପ୍ ଜରିଆରେ ସେମାନଙ୍କ ନାବାଳକ ପିଲାଙ୍କୁ ଆୟତ ପଢ଼ିବାକୁ ବାଧ୍ୟ କରାଯାଉଛି। ପରେ ପୋଲିସରେ ଏ ସମ୍ବନ୍ଧରେ ଅଭିଯୋଗ ହେବା ପରେ ପୋଲିସ ଗାଜିଆବାଦର ସେକ୍ଟର 23ର ମସଜିଦରୁ ଅବଦୁଲ ରେହମାନ ନାମକ ଜଣେ ମୌଲାନାକୁ ଗିରଫ କରିଥିଲା। ଏବଂ ପରେ ପରେ ଅନେକ ଭୟାନକ ସତ ସାମ୍ନାକୁ ଆସିଲା। ଆଉ ଏସବୁ ପଛରେ ମାଷ୍ଟର ମାଇଣ୍ଡ ଥିଲା ମହାରାଷ୍ଟ୍ରରେ 23 ବର୍ଷୀୟ ଶାହନବାଜ ମକସୁଦ ଖାନ ଓରଫ ବତୁ। ସେପଟେ ଗତ 11 ତାରିଖରେ ମାଷ୍ଟର ମାଇଣ୍ଡ ଶାହନବାଜକୁ ଗିରଫ କରିଛି ପୋଲିସ ଏବଂ ସବୁ ସତ ଉଗାଳିଛି ଜିହାଦି ଶାହନବାଜ। ଶାହନବାଜ କହିଛି ଯେ ଆରମ୍ଭରୁ ସେମାନେ ଫୋର୍ଟନାଇଟ୍ ନାମକ ଗେମ୍ରେ ଗେମ୍ ଖେଳୁଥିଲେ, ପରେ ପରେ ସେମାନେ ଭାଲୋରାଣ୍ଟରେ ଖେଳିଲେ ଏବଂ ନିଜର ୟୁଜର ନେମ୍ ବି ସେମାନେ ହିନ୍ଦୁ ନାଁ ରଖିଥିଲେ। ଏମିତିକି ସେମାନେ ସେହି ଗେମ୍ ମାଧ୍ୟମରେ ଇସଲାମିକର ଫାଇଦା ବୁଝାଇବା ସହ ଜାକିର ନାୟକର ଭିଡ଼ିଓ ବି ଦେଖାଉଥିଲେ। ସେପଟେ ଗିରଫ ହେବା ପରେ ଟ୍ରାନ୍ଜିଟ୍ ରିମାଣ୍ଡରେ ଆସିଛି ଅଭିଯୁକ୍ତ ଶାହନବାଜ। ଏଟିଏସ୍ ଓ ଆଇବିଆଇ ଗୁରେଇ ତୁରେଇ ପ୍ରଶ୍ନ କରିବା ସହ ଶାହନବାଜଠୁ ଓଗାଳିବ ସବୁ ସତ। ଆଉ ଜୁନ୍ 15ରେ କୋର୍ଟରେ ହାଜର ହେବ ଜିହାଦି ଶାହନବାଜ। ଶେଷ ହୋଇଛି ଗେମ୍ ଜିହାଦର ସବୁ ଷଡ଼ଯନ୍ତ୍ର, ପଦାରେ ପଡ଼ିଛି ସବୁ ନାଟକବାଜି। କିନ୍ତୁ ସବୁଠାରୁ ବଡ଼ ଓ ମୁଖ୍ୟ ପ୍ରସଙ୍ଗ, ଏମିତି ଆଉ କେତେ ଦିନ? କେବେ ଲଭ୍ ଜିହାଦର ଦୃଶ୍ୟ, କେବେ ଲ୍ୟାଣ୍ଡ ଜିହାଦର ଦୃଶ୍ୟ, ଆଉ ଏବେ ପୁଣି ଗେମ୍ ଜିହାଦର ଦୃଶ୍ୟ ପଦାରେ ପଡ଼ିବା ଅନେକ ପ୍ରଶ୍ନ ଛିଡ଼ା କରିଛି। ଏବେ ବାସ୍ ଦେଖିବାକୁ ବାକି ରହିଲା ଆଗକୁ ଏମାନଙ୍କ ଲିଙ୍କରେ ଆଉ କାହା ନାହା ସାମ୍ନାକୁ ଆସୁଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।